ଯେଉଁ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ପଇସା ମାଗୁଛନ୍ତି ନା, ଦୟାକରି ଆଜି ପଇସା ମାଗନ୍ତୁନି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଯେଉଁ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ପଇସା ମାଗୁଛନ୍ତି ନା, ଦୟାକରି ଆଜି ପଇସା ମାଗନ୍ତୁନି। କାରଣ ମୁଁ କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ଶିଶୁପାଳକୁ ନିଜ ଚକ୍ରରେ ମାରି ଭଗବାନ ଶ୍ରୀକୃଷ୍ଣ ତାଙ୍କ ସୁଦର୍ଶନ ଚକ୍ରକୁ ନିଜ ପାଖକୁ ଫେରଉଥିଲେ। ଫେରିବା ସମୟରେ ସେ ସୁଦର୍ଶନ ଚକ୍ରଟି ଭଗବାନଙ୍କର ଆଙ୍ଗୁଠିରେ ଟିକେ ବାଜିଯାଇଥିଲା, ଯାହାଫଳରେ ତାଙ୍କ ହାତରୁ ରକ୍ତ ବୋହିବା ଆରମ୍ଭ ହୋଇଗଲା। ସେ ରକ୍ତକୁ ଦେଖି ପଞ୍ଚୁପାଣ୍ଡବଙ୍କ ସ୍ତ୍ରୀ ଦ୍ରୌପଦୀ ଦେଖି ସହିପାରିଲେନି, ଯାହାକି ନିଜ ପିନ୍ଧିଥିବା ଶାଢ଼ୀରୁ ଖଣ୍ଡେ କନା ଚିରି ଭଗବାନ ଶ୍ରୀକୃଷ୍ଣଙ୍କର ହାତକୁ ବାନ୍ଧି ଦେଇଥିଲେ। ଓ ସେହିଦିନ ଏଇ ପୂର୍ଣ୍ଣିମା ହିଁ ଥିଲା, ତେଣୁକରି ସେହି ପୂର୍ଣ୍ଣିମାକୁ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ବୋଲି ପାଳନ କରୁଛେ ଆମେ। କାରଣ ଭଗବାନ ଯେଉଁ ରକ୍ଷା ବଚନ ଦେଇଥିଲେ ଦ୍ରୌପଦୀକୁ, ତାହା ଉଚିତ ସମୟରେ ହିଁ ଦେଇଥିଲେ। ସାଙ୍ଗେ ସାଙ୍ଗେ ଦେବାର ମୂଲ୍ୟ ତ ରାକ୍ଷୀ ପାଉଣା ଫେରେଇଲା ପରି ଲାଗିଯାଏ, କିନ୍ତୁ ଯେତେବେଳେ ରାକ୍ଷୀ ପାଉଣା ଫେରେଇବାର ଅସଲ ସମୟ ଆସିଯାଏ ନା, ସେତେବେଳେ ନା ଭଉଣୀ ଭୁଲିପାରିବ ନା ଭାଇ ଭୁଲିପାରିବ। ସବୁଦିନ ପାଇଁ ଏହିପରି ପବିତ୍ର ବନ୍ଧନର ପବିତ୍ର ସମ୍ପର୍କ ଅତୁଟ ହୋଇ ରହିଯାଏ। ଆପଣମାନେ ତ ଜାଣିଥିବେ, ଯେତେବେଳେ ଦ୍ରୌପଦୀ ସଭା ମଧ୍ୟରେ ତାକୁ ଦୁଶାସନ ଅବଲଗ୍ନ କରିବା ପାଇଁ ପ୍ରୟାସ ଜାରି ରଖିଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ସେଇ ଖଣ୍ଡିଏ କନା ଛିଡ଼େଇ ଯେଉଁ ଲୁଗାରେ ବାନ୍ଧିଥିଲେ କୃଷ୍ଣଙ୍କର ହାତକୁ, ସେ ଗୋଟାଏ ଖଣ୍ଡ କନା ବଦଳରେ କୋଟିଏ ବସ୍ତ୍ର ପ୍ରଦାନ କରିଥିଲେ, ଯାହାକି ନିଜ ଭଉଣୀ ହିସାବରେ। ସେହି କୋଟିଏ ବସ୍ତ୍ର ପାଇ ତା'ର ଲଜ୍ଜା ନିବାରଣ ହୋଇଥିଲା ଓ ରାକ୍ଷୀ ପାଉଣାର ମୂଲ୍ୟ ସେଦିନ ଭଗବାନ ଦ୍ରୌପଦୀକୁ ଦେଇଥିଲେ। ସେହିପରି ଯେଉଁ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ନା ପଇସା ମାଗନା, ସେ ଭାଇକୁ ସେମିତି ରାକ୍ଷୀ ବାନ୍ଧ ଓ ଭଲ ପାଅ, ନିଜ ହୃଦୟରେ ରଖ। ଦିନେ ନା ଦିନେ ସେ ଭାଇ ତୁମକୁ ଏମିତି ସାହାଯ୍ୟ କରିବ, ଯାହା ତୁମ ଜୀବନରେ ଗୋଟେ ଅଭୁଲା ସ୍ମୃତି ହୋଇ ରହିଯିବ। ସୋ ଧନ୍ୟବାଦ।